ହରେ କୃଷ୍ଣ ଶ୍ରୀମଦ୍ଭଗବଦ୍ଗୀତା ମୌଳିକ ରୂପରେ ଚତୁର୍ଥା ଦିବ୍ୟଜ୍ଞାନଯୁଗ ଶ୍ଲୋକାଳିଶ ଅଜସା ଶ୍ରଦ୍ଧାନ ସଂଶୟାତ୍ମା ବିନତି ନା ଲୋକ ନ ସୁଖଂ ସଂଶୟାତ୍ମନ ଅଜ ସହ ଶ୍ରଦ୍ଧାନ ସଂଶୟାତ୍ମା ବିନତି ନାୟଙ୍ଗ ଲୋକ ଅସ୍ଥି ନ ପୋ ନ ସୁଖଂ ସଂଶୟାତ୍ମନ ଯେଉଁ ମୂର୍ଖ ବା ଶ୍ରଦ୍ଧାହୀନ ବ୍ୟକ୍ତିମାନଙ୍କର ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ରବାଣୀରେ ବିଶ୍ୱାସ ନଥାଏ ସେମାନେ ଭଗବତ ଚେତନାକୁ ଲାଭ କରିପାରନ୍ତି ନାହିଁ ସଦ୍ିଗ୍ଧ ମନା ବ୍ୟକ୍ତିର ଇହଲୋକରେ ତଥା ପରଲୋକରେ ସୁଖ ନାହିଁ ଏଇଠି ଶିଲ ପ୍ରଭୁପାଜୀ ମହାରାଜ ତାଙ୍କର ଭାଷ୍ୟରେ କହୁଛନ୍ତି ପ୍ରଭୁ ପ୍ରାମାଣିକ ଗ୍ରନ୍ଥମାନଙ୍କ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ସର୍ବ ଉତ୍ତମ ଅଟେ ଯେଉଁ ବ୍ୟକ୍ତିମାନେ ପଶୁତିଲ୍ୟ ସେମାନଙ୍କର ଏ ପ୍ରାମାଣିକ ଗ୍ରନ୍ଥରେ ବିଶ୍ୱାସ ନଥାଏ କିମ୍ବା ସେମାନଙ୍କର ଶାସ୍ତ୍ରଜ୍ଞାନ ନଥାଏ ଆଉ କେତେକ ଏପରି ଅଛନ୍ତି ସେମାନଙ୍କର ଯଦିଓ କିଛି ପରିମାଣରେ ଶାସ୍ତ୍ରଜ୍ଞାନ ଥାଏ ବା କିଛି ପରିମାଣରେ ସେମାନେ ଶାସ୍ତ୍ରକୁ ଉଦ୍ଧାର କରିପାରନ୍ତି ତଥାପି ସେମାନଙ୍କର ମଧ୍ୟ ସେ ବାଣୀରେ ବିଶ୍ୱାସ ନଥାଏ ପୂର୍ଣ୍ଣ ବିଶ୍ୱାସ ନଥାଏ ପୁନଶ୍ଚ ଆଉ କେତେକ ଏପରି ଅଛନ୍ତି ଯେଉଁମାନଙ୍କର ଭଗବତ ଗୀତା ଭଳି ଶାସ୍ତ୍ରମାନଙ୍କରେ ବିଶ୍ୱାସ ଅଛି କିନ୍ତୁ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ କରନ୍ତି ନାହିଁ କିମ୍ବା ତାଙ୍କୁ ପୂଜା କରନ୍ତି ନାହିଁ ଏ ପ୍ରକାର ବ୍ୟକ୍ତିମାନଙ୍କର କୃଷ୍ଣ ଚେତନା ବିଷୟରେ କୌଣସି ଜ୍ଞାନ ନଥାଏ ସେମାନଙ୍କର ପତନ ହୁଏ ଏ ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁମାନେ ବା ଯେଉଁମାନଙ୍କର କୃଷ୍ଣଙ୍କଠାରେ କିମ୍ବା କୃଷ୍ଣଙ୍କର ବାଣୀ ଉପରେ ପୂର୍ଣ୍ଣ ବିଶ୍ୱାସ ନଥାଏ ତେଣୁ ସେମାନେ ବରାବର ସଦ୍ିଗ୍ଧ ମନା ହୋଇ ରହନ୍ତି ସେମାନେ ଆଧ୍ୟାତ୍ମିକ ମାର୍ଗରେ ଆଦୌ ଉନ୍ନତି କରିପାରନ୍ତି ନାହିଁ ଯେଉଁମାନଙ୍କର ଭଗବାନଙ୍କର କିମ୍ବା ତାଙ୍କର ବାଣୀ ଉପରେ ବା ପ୍ରାମାଣିକ ଶାସ୍ତ୍ରମାନଙ୍କ ଉପରେ ବିଶ୍ୱାସ ନଥାଏ ସେମାନଙ୍କର ଇହଲୋକରେ କିମ୍ବା ପରଲୋକରେ କୌଣସି ପ୍ରକାର ମଙ୍ଗଳ ସାଧନ ହୁଏ ନାହିଁ କୌଣସି ଠାରେ ସେମାନଙ୍କର ସୁଖ ନାହିଁ ତେଣୁ ବ୍ୟକ୍ତିକୁ ଶାସ୍ତ୍ର ବାଣୀରେ ବିଶ୍ୱାସ କରିବାକୁ ପଡ଼ିବ ତାହେଲେ ସେ ଦିବ୍ୟ ଜ୍ଞାନ ସ୍ତରକୁ ଉନ୍ନତ ହୋଇପାରିବ ଏହି ଜ୍ଞାନ ବ୍ୟକ୍ତିକୁ ଦିବ୍ୟ ସ୍ତରକୁ ଯିବାକୁ ସାହାଯ୍ୟ କରେ ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସନ୍ଦିଗ୍ଧ ମନା ବ୍ୟକ୍ତିର ଦିବ୍ୟ ସ୍ତରରେ ଆଦୌ କୌଣସି ସ୍ଥାନ ନାହିଁ ତେଣୁ ବ୍ୟକ୍ତିକୁ ଗୁରୁ ପରମ୍ପରାରେ ଆସୁଥିବା ବିଶିଷ୍ଟ ଆଚାର୍ଯ୍ୟମାନଙ୍କର ପନ୍ଥାକୁ ଅନୁସରଣ କରିବାକୁ ପଡ଼ିବ ତାହେଲେ ସେମାନେ ସିଦ୍ଧି ଲାଭ କରିପାରିବେ ହରେ କୃଷ୍ଣ ଧନ୍ୟବାଦ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ହରେ କୃଷ୍ଣ ଧନ୍ୟବାଦ